ମହାରାଜ ମଧ୍ୟ ମୁଣ୍ଡରେ ନାନା ରୂପ ହରି କରାଉ ଥାଏ ମୁଇଁ ଅନ୍ୟ କେଉଁ ସ୍ଥାନରେ ଭକ୍ତଙ୍କ ଦ୍ୱାରକ କେଉଁ ସ୍ଥାନରେ ମୁଇଁ ନିଜେ ଦୁଷ୍ଟଙ୍କୁ ସଂହାର କରେ ଭକ୍ତ ମୋର ବସ୍ତ୍ରକୁ ପୁଣ୍ୟାତ୍ମା ପିତାମାତା করে ଜନ୍ମ
ହୋଇ ଗୋଟିଏ ନାରୀକୁ ଲକ୍ଷ୍ୟ ରଖି ବସିବା କାରଣ ତା ଛଡ଼ା ଏ ସମାଜର ନ୍ୟାୟ ଦୃଷ୍ଟିରୁ ସମାଜରେ ଯେ ବସିବା କଥା ମାନବ ସମାଜରୁ ଉଠି ଆସି ଦେବତା ସମାଜରେ ବସିଲା କାହିଁକି ତାହା କରିପାରିବୁ କୁଜୁମ୍ବା?
आहे